ଆଜି ବି ପାଣି ବିନା ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କାପାଳେଶ୍ୱର ପଞ୍ଚାୟତର ଗରୁଆଳ ଗ୍ରାମରେ ବାଉରୀ ସାହିର ବାସିନ୍ଦାମାନେ ଚିନ୍ତାରେ ପଡ଼ିଗଲେଣି। ପାଣି ସମସ୍ୟାରେ ସେଠାରେ ନଳକୂପ ନାହିଁ, ଗୋଟିଏ ଟ୍ୟୁବୱେଲ୍ ଏକ କିଲୋମିଟର ଦୂରରେ ଅଛି। ଗ୍ରାମବାସୀ କିଏ ଗରା ବାଲ୍ଟି ଧରି ପାଣି ପାଇଁ ଏକ କିଲୋମିଟର ଦୂରକୁ ଯାଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାନୀୟ ଜଳ ନେଇ କେତେ କ'ଣ ଯୋଜନା କରିଛନ୍ତି, ହେଲେ ବୁନ୍ଦାଏ ପାଣି ଜଳକୁ ନେଇ ଚିନ୍ତାରେ ଗ୍ରାମବାସିନ୍ଧା। ପାଣିର ଆମର ଏଠି ଅସୁବିଧା, ଆମେ 50ରୁ ଅଧିକ ବର୍ଷ ହେବ ଆମେ ଏଠି ରହିଅଛୁ। 20-30 ଘର ଭିତରେ ଆମେ ଏଠି ରହିଅଛୁ। ପାଣି ସରପଞ୍ଚକୁ ଆମେ ବାରମ୍ବାର କହୁଛୁ ଯେ ଆମର ଏଠି ସୁବିଧା ଲାଗି ଗୋଟେ ଟ୍ୟୁବୱେଲ୍ କର, ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଗୋଟେ କିଲୋମିଟର ପାଣି ପାଇଁ ଆମେ ସେ ସ୍କୁଲ ପାଖକୁ ଯାଉଛୁ। ପାଣି ଏମିତି ହଳଦିଆ ହେଉଛି ଯାହାଦ୍ୱାରା କି ଆମେ ରୋଗଗ୍ରସ୍ତରେ ପଡ଼ିବୁ। ସରପଞ୍ଚ କ'ଣ କହୁଛନ୍ତି ଟ୍ୟୁବୱେଲ୍? ସରପଞ୍ଚ ଶୁଣୁନାହାନ୍ତି, ଆମେ କହୁଛୁ ଯେ ଆମେ ସୁବିଧା ଲାଗି ଟ୍ୟାପ୍ ଗୋଟେ କର କି ଟ୍ୟୁବୱେଲ୍ ଗୋଟେ କର, ସେ କିଛି ଶୁଣୁନାହାନ୍ତି। ଆମେ କେମିତି ଚଳିବୁ? ଭିଡିଓକୁ ଜଣେଇଥିଲେ କି? ଏହିଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର କାପାଳେଶ୍ୱର ପଞ୍ଚାୟତରେ। ଏନେଇ ପଞ୍ଚାୟତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ। ଏନେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପଞ୍ଚାୟତରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ପାନୀୟ ଜଳ ନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣିବା। ପାଣି ସମସ୍ୟା ଆମେ ତ ବହୁତ ଦିନ ହେଲା ଆମ ଶ୍ୱଶୁର ଅମଳରୁ ସବୁ ରହିଲେଣି, ଆଉ ଏଠି ପାଣିର ସୁବିଧା କିଛି ନାହିଁ। ତାପରେ ଗୋବର ନଈ ପାଣି ଦଳ ଆଡ଼େଇକିରି ଖାଉଥିଲୁ, କରୋନା ନଥିଲା। ଅବିକା ତ ଏଇନା ତ ଶୁଣୁଥିବ କରୋନା ତ କହୁଛନ୍ତି ହେଇ ମାଡ଼ି ଯାଉଛି ମରିଯାଉଛନ୍ତି, ଆଉ ଆମ ପାଇଁ କ'ଣ କିଛି ସୁବିଧା ନାହିଁ। ଆମେ ପାଣି ପାଇଁ ଯାଉଛୁ ବହୁତ ଦୂରକୁ ପାଣି ପାଇଁ, ଟ୍ୟୁବୱେଲ୍ ଗୋଟେ ସ୍କୁଲ ପାଇଁ ସେଠି ମୁଣ୍ଡରେ ହେଇଛି, ସେତେ ବାଟ ଯାଉଛୁ ପାଣି ପାଇଁ। ଇଏ ଯେଉଁ ଖରା ଦିହରେ ସେ ପାଣି ଫେରେ ଆଇରନ୍ ପଡ଼ୁଛି, ସେ ଆଇରନ୍ ପାଣି ପିଇଲେ ଆମେ କ'ଣ ହବୁ? ଏ କରୋନା ଟାଇମ୍ରେ ମରିବୁ ନା ବଞ୍ଚିବୁ? ସରପଞ୍ଚ ପାଖକୁ ବାରମ୍ବାର ଅଭିଯୋଗ କରିଛନ୍ତି, ଗୋଟେ ନଳକୂପ ଥିବା ବେଳେ ନିର୍ଭର କରୁଛନ୍ତି 30 ଘର ଲୋକ। ଗ୍ରାମବାସୀମାନେ ଗୋବରୀ ନଦୀରୁ ପାଣି ଆଣି ବଞ୍ଚୁଛନ୍ତି, ଅନ୍ୟପକ୍ଷରେ ପଞ୍ଚାୟତ ପାଇପ୍ ଯୋଗାଇ ପାନୀୟ ଜଳ ଆସିବା ନେଇ ସଞ୍ଚୟ ଗୋ ଅନ୍ୟପକ୍ଷରେ ପଞ୍ଚାୟତର ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଆସିବା ନେଇ ସଞ୍ଚୟ ନେଇ ଦୀର୍ଘ ଦିନ ଧରି ଠପ୍ ହୋଇଯାଇଛି। ଯଦି ପଞ୍ଚାୟତରେ ଗୋଟିଏ ଉଚ୍ଚ ପାଣି ଟାଙ୍କି ବ୍ୟବସ୍ଥା କରାଯାଏ ତେବେ ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ସଙ୍ଗେ ସଙ୍ଗେ ସମସ୍ୟା ସମାଧାନ ହୋଇଥାନ୍ତା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ଼।